ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2026 ମସିହା ଇଂରାଜୀ ନବବର୍ଷ କେମିତି କଟିବ ମିଥୁନ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ? କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ? କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର? ଆସନ୍ତୁ ଜାଣିବା। ତେବେ ବର୍ଷ ଆରମ୍ଭରୁ ଧନୁ ରାଶିରେ ରବି, ମଙ୍ଗଳ, ବୁଧ, ଶୁକ୍ର ରହୁଛନ୍ତି। ବୃଷ ରାଶିରେ ଚନ୍ଦ୍ର, ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି, ମୀନ ରାଶିରେ ଶନି, କୁମ୍ଭ ରାଶିରେ ରାହୁ, ସିଂହ ରାଶିରେ କେତୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଦେବଗୁରୁ ବୃହସ୍ପତି 2026 ମସିହା ଜୁନ ମାସ 2 ତାରିଖରେ କର୍କଟ ରାଶିକୁ ଗମନ କରିବେ। ପୁନର୍ବାର ଅକ୍ଟୋବର 31 ତାରିଖରେ ସିଂହ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ଗ୍ରହରାଜ ଶନିଶ୍ଚର ମୀନ ରାଶିରେ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ଡିସେମ୍ବର ମାସ 5 ତାରିଖରେ ମକର ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ ଏବଂ କେତୁ ଡିସେମ୍ବର ମାସ 5 ତାରିଖରେ କର୍କଟ ରାଶିକୁ ଗମନ କରି ସେ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ନୂଆ ବର୍ଷ ନୂଆ ନୂଆ ଯୋଜନା, ନୂଆ ନୂଆ ସ୍ୱପ୍ନ ଦେଖିବାର ସୁଯୋଗ ଦେଇଥାଏ। ଯେମିତିକି ଶିକ୍ଷା କ୍ଷେତ୍ରରେ କ'ଣ ହେବ, ସ୍ୱାସ୍ଥ୍ୟ କେମିତି ରହିବ ଏବଂ କ୍ୟାରିୟର କେମିତି ଗଢ଼ିବେ, ବ୍ୟବସାୟ ବାଣିଜ୍ୟ କେମିତି ଚାଲିବ, ପାରିବାରିକ ବୈବାହିକ ଜୀବନ କେମିତି ବିତିବ, ଏମିତି ଅନେକ ପ୍ରଶ୍ନ ମନରେ ଆସିଥାଏ। ଏଇ ନୂଆ ଯୋଜନା, ନୂଆ ସ୍ୱପ୍ନକୁ 2026 ମସିହା କେତେ ଦୂର ସାକାର କରୁଛି, ଆସନ୍ତୁ ପ୍ରଥମେ ଜାଣିବା। ମିଥୁନ ରାଶି ଜାତକର ରାଶିଫଳ ଅନୁସାରେ କ'ଣ ରହିଛି ଶୁଭାଶୁଭ ଫଳ? ମିଥୁନ ରାଶିର ଆବାଳ ବୃଦ୍ଧ ବନିତାମାନଙ୍କ ପାଇଁ 2026 ମସିହାରେ ଅଫିସ ପରିସ୍ଥିତି ଯେତେ ଜଟିଳ ଥିଲେ ମଧ୍ୟ ସମାଧାନ କରି ପ୍ରଶଂସିତ ହେବେ। ବ୍ୟବସାୟ କ୍ଷେତ୍ରରେ ସମସ୍ୟା ଦୂର ହୋଇଯିବା ଫଳରେ ଅର୍ଥ ଲାଭର ସୁଯୋଗ ପାଇବେ। ନ୍ୟାୟ ମାର୍ଗ, ମିଷ୍ଟ ବଚନ ଆପଣଙ୍କର ଭୂଷଣ ହେବ। କର୍ମକ୍ଷେତ୍ରରେ ରାଜକୀୟ ସମ୍ମାନ ମିଳିବ। ରାଜନେତାମାନଙ୍କର ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ, ଖ୍ୟାତି ବଢ଼ିବ। ଅତ୍ୟଧିକ ଅର୍ଥ ଆୟ କରିବା ଦ୍ୱାରା ଆର୍ଥିକ ସଙ୍କଟ ଦୂରେଇ ଯିବ। ସଭା ସମିତି, ସାହିତ୍ୟ, କଳା କ୍ଷେତ୍ରରେ ସମ୍ମାନ ପାଇବେ। ପରିବାର ଲୋକଙ୍କର ସମର୍ଥନ, ବନ୍ଧୁ ମିତ୍ରମାନଙ୍କ ସାହାଯ୍ୟ ସହଯୋଗ ହେତୁ ଖୁସି ହେବେ। ସ୍ୱାସ୍ଥ୍ୟ ଦିଗରୁ ଆଶ୍ୱସ୍ତି ଲାଭ କରିବା ସହ ନୂଆ ଯୋଜନାରେ ସଫଳ ହେବେ। ଉଚିତ ପରାମର୍ଶ ପାଇ ହରେଇଥିବା ଦ୍ରବ୍ୟ ଫେରି ପାଇବେ। ଜାଗା, ଜମି, ଉଚ୍ଚସ୍ତରୀୟ ବାହନ କ୍ରୟ କରିପାରନ୍ତି। ବ୍ୟବସାୟରେ ନାନା ପ୍ରକାର ସୁବିଧା ସୁଯୋଗ ମଧ୍ୟ ପାଇବେ। ପୁରୁଣା ପ୍ରାପ୍ୟ ମଧ୍ୟ କିଛି ଆଦାୟ ହେଇଯାଇପାରେ। ପରୀକ୍ଷା ପ୍ରତିଯୋଗିତା କ୍ଷେତ୍ରରେ ବିଜୟୀ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସୂଚନା ପାଇବା ସହ ସରକାରୀ ସାହାଯ୍ୟ ମଧ୍ୟ ମିଳିପାରେ। ଆନୁଷ୍ଠାନିକ କାମ ହାସଲ କରିବା ସକାଶେ ବନ୍ଧୁଙ୍କ ସାହାଯ୍ୟ ଉପରେ ନିର୍ଭର କରିବେ। ଦୂରଯାତ୍ରା କରି ପରିଶ୍ରମର ଉଚିତ ମୂଲ୍ୟ ପାଇବେ। ସନ୍ତାନ ସନ୍ତତିମାନଙ୍କ ଖୁସିରେ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ଦିଗରୁ ଆଶ୍ୱସ୍ତି ଲାଭ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସଫଳତା ଲାଭ କରିବେ। କର୍ମ ସନ୍ଧାନୀମାନେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ବନ୍ଧୁ ମିତ୍ରମାନଙ୍କ ସମର୍ଥନ, ସାହାଯ୍ୟ ସହଯୋଗ ହେତୁ ଖୁସି ହେବେ। ରାଜନୈତିକ କ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବା ସହ ସୁନାମ ଅର୍ଜନ କରିପାରିବେ। ଅଶୁଭତ୍ୱକୁ ଖଣ୍ଡନ କରିବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ପ୍ରତ୍ୟେକ ଶନିବାର ଦୃଷ୍ଟିହୀନ, ଦିବ୍ୟାଙ୍ଗ, ସେବକ, ସଫେଇ କର୍ମଚାରୀଙ୍କୁ ସାହାଯ୍ୟ କରନ୍ତୁ। ମା, ବାପା, ଜେଜେ, ଜେଜେମା, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ ହଳଦୀ ପାଣି ଦିଅନ୍ତୁ ଆଉ କଉଡ଼ି ଗୋଟିଏ ସର୍ବଦା ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ ଏବଂ କିନ୍ନରମାନଙ୍କୁ ସୁବିଧା ସୁଯୋଗ ଦେଖିକିରି ବା ପ୍ରତ୍ୟେକ ବୁଧବାର ଦିନ କିଛି ଦାନ କରନ୍ତୁ। ତାହେଲେ ଦେଖିବେ ଯାହା କିଛି ଅଶୁଭତ୍ୱ ଅଛି ସବୁ ଖଣ୍ଡନ ହେଇ ନିଶ୍ଚୟ ଶୁଭତ୍ୱ ଲାଭ କରିବେ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତ ଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।